ସବସ୍କ୍ରାଇବ କରନ୍ତୁ ଓଡ଼ିଆ ଝିଅ ୟୁଟ୍ୟୁବ ଚ୍ୟାନେଲକୁ ଏବଂ ପ୍ରେସ୍ କରନ୍ତୁ ଏହି ବେଲ୍କୁ, ଯାହାଫଳରେ ଆମ ସବୁ ଭିଡିଓର ଅପଡେଟ୍ ସବୁଠାରୁ ପ୍ରଥମେ ପାଇବେ। ଫ୍ରେଣ୍ଡସ୍, ଓଡ଼ିଶା ସରକାର ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗତକାଲି ଏକ ନୂତନ ଯୋଜନା ପ୍ରଣୟନ କରିଥିଲେ, ଯାହାର ନାମ ହେଉଛି ଆମ ଘରେ ଏଲ୍ଇଡି ଯୋଜନା। ଫ୍ରେଣ୍ଡସ୍, ପ୍ରଥମେ ଚାଲନ୍ତୁ ଜାଣିବା ଏଲ୍ଇଡି କାହାକୁ ମିଳିବ। ଫ୍ରେଣ୍ଡସ୍, ଯେଉଁ ହିତାଧିକାରୀମାନେ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ଅଟନ୍ତି ସେମାନଙ୍କୁ ଏଲ୍ଇଡି ବଲ୍ବ ମିଳିବ। ଏଠାରେ ଆପଣ ବୁଝିପାରିନଥିବେ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା କଣ ଅଟେ। ଯେଉଁମାନଙ୍କ ପାଖରେ ରାସନ କାର୍ଡ ଅଛି ସେମାନଙ୍କୁ ଏଲ୍ଇଡି ବଲ୍ବ ମିଳିବ। ତା ସହିତ ଫ୍ରେଣ୍ଡସ୍, ଯେଉଁମାନେ ବିପିଏଲ୍ ଏବଂ ଏଏୱାଇରେ ଅନ୍ତର୍ଭୁକ୍ତ, ଏଏୱାଇର ଅର୍ଥ ହେଲା ଅନ୍ତୋଦୟ ଅନ୍ନ ଯୋଜନାରେ ଅନ୍ତର୍ଭୁକ୍ତ, ସେମାନଙ୍କୁ ମଧ୍ୟ ଏଲ୍ଇଡି ବଲ୍ବ ମିଳିବ। ସେକେଣ୍ଡ ପ୍ରଶ୍ନ ହେଉଛି ଆପଣଙ୍କୁ ଏଲ୍ଇଡି ବଲ୍ବ କେବେ ମିଳିବ। ଫ୍ରେଣ୍ଡସ୍, ଆସନ୍ତା 15ରୁ 20 ତାରିଖ ମଧ୍ୟରେ ଏଲ୍ଇଡି ବଲ୍ବ ମିଳିବ। ପ୍ରତ୍ୟେକ ପଞ୍ଚାୟତରେ ପିଠାର କାର୍ଯ୍ୟକ୍ରମ କରାଯିବ। ଜାନୁଆରୀ 15ରୁ 20 ତାରିଖ ମଧ୍ୟରେ ପ୍ରତ୍ୟେକ ପଞ୍ଚାୟତରେ ଏହି ପିଠା ଯୋଜନା ହେବ ଏବଂ ସେହି ପିଠା ଯୋଜନା କାର୍ଯ୍ୟକ୍ରମରେ ପ୍ରତ୍ୟେକ ପଞ୍ଚାୟତରେ ଏଲ୍ଇଡି ବଲ୍ବ ବଣ୍ଟାଯିବ। ନମ୍ବର 3 ପ୍ରଶ୍ନ ହେଲା, ଏହି ଏଲ୍ଇଡି ବଲ୍ବ ଆଣିବା ପାଇଁ ଆପଣଙ୍କ ପାଖରେ କଣ ଥିବା ଦରକାର। ଫ୍ରେଣ୍ଡ, ନିହାତି ଭାବରେ ରାସନ କାର୍ଡ କିମ୍ବା ବିପିଏଲ୍ ଏଏୱାଇ କାର୍ଡ ଥିବା ଦରକାର। ଫ୍ରେଣ୍ଡ, ପ୍ରତ୍ୟେକ ହିତାଧିକାରୀଙ୍କୁ 4ଟି ଏଲ୍ଇଡି ବଲ୍ବ ମିଳିବ। ଯେଉଁମାନଙ୍କ ପାଖରେ ରାସନ କାର୍ଡ ଅଛି ସେମାନଙ୍କୁ 4ଟି ଲେଖାଏଁ ଏଲ୍ଇଡି ବଲ୍ବ ମିଳିବ। ଫ୍ରେଣ୍ଡସ୍, ଏହି ଏଲ୍ଇଡି ବଲ୍ବର ମାର୍କେଟ ପ୍ରାଇସ୍ ହେଉଛି 320 ଟଙ୍କା, କିନ୍ତୁ ସମ୍ପୂର୍ଣ୍ଣ ମାଗଣାରେ ଓଡ଼ିଶା ସରକାର ଆପଣଙ୍କୁ ଆମ ଘରେ ଏଲ୍ଇଡି ଯୋଜନା ମାଧ୍ୟମରେ 4ଟି ଏଲ୍ଇଡି ବଲ୍ବ ଦେବ। ଆଶା କରୁଛି ଫ୍ରେଣ୍ଡସ୍, ଏହି ଭିଡିଓଟି ଆପଣଙ୍କୁ ନିଶ୍ଚୟ ହେଲ୍ପଫୁଲ୍ ହେବ। ଯଦି ଭିଡିଓଟି ପସନ୍ଦ ଆସିଲା ତେବେ ଲାଇକ୍ ଏବଂ ସେୟାର କରନ୍ତୁ। ତା ସହ ଫ୍ରେଣ୍ଡସ୍, ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଭିଡିଓ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ କୁ କ୍ଲିକ୍ କରି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।